काल आदि दिनर पंचांग आज श्री श्वेतबराह कल्पर वैवस्वत मन्वंतर द्वितीय परार्ध उत्तरायण बसंत ऋतु चैत्र मास कृष्णपक्ष तृतीया तिथि सोमवार चुकाप्त 5123 विक्रम संबत 2078 मार्च मासर 21 तारीख आज दिनटी समस्तंक पै मंगलमय हेउ ईश्वरंक निकटरे विनम्र प्रार्थना। ଘଞ୍ଚ ଜଙ୍ଗଲ ଭିତରେ କାହିଁ କେଉଁ କାଳରୁ ଥିଲା ଶିବ ମନ୍ଦିରଟିଏ। ଲିଙ୍ଗ ପରିବର୍ତ୍ତେ ଥିଲା ଶିବଙ୍କର କ୍ଷୁଦ୍ର ପ୍ରତିମୂର୍ତ୍ତି। ଭିଲ ଯୁବକ କଣପ ଶିକାର ଉଦ୍ଦେଶ୍ୟରେ ଜଙ୍ଗଲରେ ବୁଲୁବୁଲୁ ମନ୍ଦିର ନିକଟରେ ପହଞ୍ଚିଥିଲା। ଶିବଙ୍କ ପୂଜା ନିମନ୍ତେ କାହିଁକି କେଜାଣି ମନ ବଳିଲା। ଯଦିଚ ପୂର୍ବରୁ ସେ କେବେ ବି ମନ୍ଦିର ଯାଇନଥିଲା କି ପୂଜା ଅର୍ଚ୍ଚନାର ବିଧି ବି ଜାଣିନଥିଲା। ଜଙ୍ଗଲରୁ ମହୁଫେଣ ସଂଗ୍ରହ କଲା, ବଣରୁ କିଛି ଫୁଲ ତୋଳିଲା, ନଦୀକୁ ଯାଇ ତୀର ରଖୁଥିବା ତୁଣୀରରେ ଜଳ ନେଇ ଆସିଲା। ମନ୍ଦିର ଭିତରେ ପ୍ରବେଶ କରି ଦେଖିଲା, ପ୍ରତିମୂର୍ତ୍ତିର ମୁଣ୍ଡ ଉପରେ କିଛି ପତ୍ର ପୁଷ୍ପ ଚଢ଼ା ହୋଇଛି। କଣପ ସେସବୁକୁ ଆଡ଼େଇ ଦେଲା, ତଳେ ପଡ଼ିଥିବା ପତ୍ର ପୁଷ୍ପକୁ ମଧ୍ୟ ଗୋଡ଼ରେ ଆଡ଼େଇ ପକାଇଲା। ଶିବଙ୍କ ଉପରେ ପାଣି ଢାଳି ଫୁଲ ଚଢ଼ାଇଥିଲା। ମହୁଫେଣା ଚିପୁଡ଼ି ମହୁ ଅର୍ପଣ କରି ଫେରିଥିଲା। ଦିନ ଆସିଲା, ଶିବଙ୍କର ପୂଜା କରିବା କଣପର ଦୈନିକ କର୍ମ ହୋଇଗଲା। ଜଙ୍ଗଲରେ ଦିନସାରା ଶିକାର ଉଦ୍ଦେଶ୍ୟରେ ଘୁରି ବୁଲୁଥାଏ, ସକାଳେ ଏବଂ ଫେରିବା ସମୟରେ ପୂଜା କରିବା ଧାର୍ଯ୍ୟ ଥିଲା। ସେହି ମନ୍ଦିରକୁ ଦିଅ ମାର୍ଜନା କରିବାକୁ ଆସୁଥିବା ବ୍ରାହ୍ମଣ ନୀତି ସେ ଚଢ଼ାଇଥିବା ଫୁଲ ପରିବର୍ତ୍ତେ ଅନ୍ୟ ଫୁଲ ଫଳ ସେଠାରେ ଥିବା ଦେଖି ଆଶ୍ଚର୍ଯ୍ୟ ହେଉଥିଲେ, ହେଲେ ଏହାର ଭେଦ ପାଉନଥିଲେ। ପ୍ରତ୍ୟହ ଏହି କ୍ରିୟା ଚାଲିଥିବାରୁ ମନସ୍ଥ କଲେ ଲୁଚି ରହି କିଏ ଏଭଳି କାମ କରୁଛି ତାକୁ ଧରିବେ। ବ୍ରାହ୍ମଣ ସେଦିନ ଲୁଚି ରହିଲେ ପ୍ରତ୍ୟୁଷରୁ ଆସି। ବେଶ କିଛି ସମୟ ପରେ ଅତି ଭୟଙ୍କର ଦେଖାଯାଉଥିବା ଧନୁତୀର ଧରି ଭିଲ ଯୁବକ ପ୍ରବେଶ କରିଥିଲା। ଏଭଳି ଭୀଷଣାକୃତି କୁଶ୍ଚିତ ଚେହେରାର ଯୁବକକୁ ଦେଖି ଲୁଚିଥିବା ବ୍ରାହ୍ମଣଙ୍କ ବୁଦ୍ଧି ହଜିଯାଇଥିଲା। ବ୍ରାହ୍ମଣ ଲକ୍ଷ୍ୟ କଲେ ଭିଲ ଯୁବକ ଫୁଲ ଚଢ଼ାଇ ଫଳ ନୈବେଦ୍ୟ ଭାବରେ ଦେଇ ପ୍ରତିମୂର୍ତ୍ତି ସମ୍ମୁଖରେ ଆଣ୍ଠୁମାଡ଼ି ବସିପଡ଼ିଲା। ହାତ ଯୋଡ଼ି ପ୍ରାର୍ଥନା କଲାବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲା ଯେତେବେଳେ ଦେଖିଲା ତାର ପ୍ରଭୁଙ୍କ ଗୋଟିଏ ଆଖିରୁ ରକ୍ତଧାର ବୋହୁଛି। ବ୍ୟଥାତୁର ହୋଇ କହିଥିଲା, ହାଏ କେଉଁ ପାଷାଣ୍ଡ ମୋର ପ୍ରଭୁଙ୍କୁ ଏ ଦଶା ଦେଇଛି। ତତ୍କ୍ଷଣାତ୍ ଜଙ୍ଗଲି ଲତାପତ୍ର ଆଣି ଏହା ମକଚି ପ୍ରତିମୂର୍ତ୍ତିର ଆଖିରେ ଲଗାଇଥିଲା, ହେଲେ ରକ୍ତ ବୋହିବା ବନ୍ଦ ହୋଇନଥିଲା। କଣପ ମନକୁ ଏଭଳି ଏକ ଅଦ୍ଭୁତ ଖିଆଲ ଆସିଲା, ନିକଟରେ ଥୋଇଥିବା ତୁଣୀରରୁ ସର ବାହାର କରି ନିଜର ବାମ ଆଖି ତାଡ଼ି ସେଇ ଆଖିରେ ଚାପି ଲଗାଇ ଦେଇଥିଲା। ଅବିଶ୍ୱସନୀୟ ଭାବରେ ରକ୍ତ ବୋହିବା ବନ୍ଦ ହୋଇଯାଇଥିଲା ଏବଂ କଣପର ଆଖିରୁ ଧାରଧାର ରକ୍ତ ବୋହିଥିଲା। ଏହି ସମୟରେ ସେ ଲକ୍ଷ୍ୟ କଲା ପ୍ରତିମୂର୍ତ୍ତିର ଅନ୍ୟ ଆଖିରୁ ଧାରଧାର ରକ୍ତ ବୋହୁଛି। କଣପ କାଳ ବିଳମ୍ବ ନ କରି ତାର ଅନ୍ୟ ଆଖିଟି ତାଳିବାକୁ ଯାଉଥିବା ବେଳେ ଏକ ଅଦ୍ଭୁତ ଦିବ୍ୟ ଜ୍ୟୋତିରେ ସବୁଆଡ଼େ ଝଲସି ଉଠିଲା। ଭୋଳାନାଥ ସ୍ୱୟଂ ପ୍ରକଟ ହୋଇ କହିଲେ, ବତ୍ସ, ପୂଜାର୍ଚ୍ଚନାର ପଦ୍ଧତି ନୁହେଁ, ଭକ୍ତର ଅନାବିଳ ଶ୍ରଦ୍ଧା ଏବଂ ଆତ୍ମୀୟ ଭାବ ନିକଟରେ ମୁଁ ବନ୍ଧା ପଡ଼ିଯାଏ। ତୁମର ଏଭଳି ଭକ୍ତିରେ ମୁଁ ପ୍ରସନ୍ନ, ଏବେ ତୁମେ ତୁମର ଚକ୍ଷୁ ଯୁଗଳ ଫେରିପାଇବ, ମୋର ପ୍ରିୟ ଭକ୍ତଙ୍କ ମଧ୍ୟରେ ତୁମେ ଅନ୍ୟତମ ହେବ। ଅଦୂରରେ ଛପିଥିବା ବ୍ରାହ୍ମଣ ଏହା ଦେଖି ତଟସ୍ଥ ହୋଇଯାଇଥିଲେ।